ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଯ୍ୟାଦାପୁର ସ୍ଥିତ ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କିଶୋର ଦାସ ଓ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ନନ୍ଦଙ୍କ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହରେକୃଷ୍ଣ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ହିନ୍ଦୀ ଶିକ୍ଷକ ବ୍ରଜବନ୍ଧୁ ଭଞ୍ଜ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସଂସଧର ସିଂ ଓ ମୁଖ୍ୟ ବକ୍ତା ଭାବେ ଶକୁନ୍ତଳାପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜନୀକାନ୍ତ ପୃଷ୍ଟି ଯୋଗଦେଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ସଂସ୍କୃତ ଶିକ୍ଷକଙ୍କର ବିଦ୍ୟାଳୟ ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ମହାରଣା, ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ବିଷ୍ଣୁଚରଣ ପଣ୍ଡା, ନୀଲମ୍ବର ମିଶ୍ର, ଅଧ୍ୟାପକ ମନୋଜ କୁମାର ଧୀର, ବୀରେନ୍ଦ୍ର କୁମାର ଶତପଥୀ, ପ୍ରଫୁଲ୍ଲ କୁମାର ପୃଷ୍ଟି, ସନ୍ଦୀପ୍ତ ମହାନ୍ତି, ଯୁଧିଷ୍ଠିର ସ୍ୱାଇଁ, ରଘୁନାଥ ବେହେରା, ମର୍ଯ୍ୟାଦାପୁର ସରପଞ୍ଚ ବିଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ସହାୟକ ସହ ପୁରାତନ ଛାତ୍ର ସଂସଦର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ମୁଁ ଶଶିଧର ସିଂହ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଯାଜପୁର। ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା ଆମର ବିଦାୟୀ ଶିକ୍ଷକ ପ୍ରତାପ ସାର୍ ଆଉ ରାମ ସାର୍ଙ୍କ ଉଦ୍ଦେଶ୍ୟରେ, ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆୟୋଜନ ପାଇଁ ହିଁ ମୁଁ ବହୁତ ମାନେ କୃତଜ୍ଞ ଏବଂ ସାଧୁବାଦ ଦେଉଛି ଆମର ପୁରାତନ ଛାତ୍ର ସଂସଦକୁ। ବିଶେଷ କରି ସେମାନେ ବିଦାୟୀ ଶିକ୍ଷକଙ୍କ ଋଣ ଆଜି ପରିଶୋଧ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଦୁଇ ଜଣ ଶିକ୍ଷକଙ୍କ ସହିତ ମଧ୍ୟ ମୁଁ ମିଶିଲି। ମୁଁ ଜାଣିଲି ସେମାନଙ୍କର ଯେଉଁ ଦୀର୍ଘ ନିରନ୍ତର ସେବା ଏଇ ବିଦ୍ୟାଳୟକୁ ସେମାନେ ଯୋଗେଇଛନ୍ତି, ଯଦ୍ୱାରା କି ବହୁତ ଛାତ୍ରଛାତ୍ରୀ ତାଙ୍କର ବିଭିନ୍ନ କ୍ଷେତ୍ରରେ, ଦେଶ ବିଦେଶରେ ବିଭିନ୍ନ କ୍ଷେତ୍ରରେ ସେମାନେ ଏଷ୍ଟାବ୍ଲିଶ୍ ହେଇଛନ୍ତି ଭଲ ଭଲ ପଦପଦବୀରେ। ଜଣେ ଜୁନିୟର ସାଇଣ୍ଟିଷ୍ଟ ଅଛନ୍ତି, ଜଣେ ଆଷ୍ଟ୍ରୋଲୋଜର ଅଛନ୍ତି। ଶ୍ରୀ ଶ୍ରୀ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ନାମ ସେମାନଙ୍କ ମାଧ୍ୟମରେ ଦେଶ ବିଦେଶରେ ତାଙ୍କ ବିଦ୍ୟାଳୟର ପ୍ରତିଭା ଏବଂ ଶିକ୍ଷକମାନଙ୍କର ଗାରିମା ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ହେଉଛି। ଏଇଟା ହିଁ ତାଙ୍କ ପାଇଁ ଗୌରବର କଥା। ଶିକ୍ଷକ, ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିର, ମର୍ଜିଦାପୁର। 22/7/82ରେ ଏ ଅନୁଷ୍ଠାନରେ ଯୋଗଦାନ କଲି। 30/6/22ରେ ମୋର ଅବସର ନେଲି। ଏଇ 40 ବର୍ଷ ଭିତରେ ଯାହା ସବୁ ସ୍କୁଲର କାର୍ଯ୍ୟକ୍ରମ ସବୁ ହେଇଛି, ଏ ଅଞ୍ଚଳର ଅଧିବାସୀ, ଏ ଅଞ୍ଚଳ ପୁରାତନ ଛାତ୍ରଛାତ୍ରୀ, ମୋର ଶିକ୍ଷକ ବନ୍ଧୁ, ତାଙ୍କର ଇଏ ହେଉଛି ଫଳ। ମୁଁ ସେମାନଙ୍କୁ ମୋର ଧନ୍ୟବାଦ ଜଣାଉଛି ସେ ରାମଚନ୍ଦ୍ର ନନ୍ଦ, ଗ୍ରାମ ବେଗନା, ପୋଷ୍ଟ ବେଗନା, ଭାୟା ବନ୍ଦ, ଜିଲ୍ଲା ଭଦ୍ରକ। ଏ ବିଦ୍ୟାଳୟରେ 1985 ମସିହା ନଭେମ୍ବର 23 ତାରିଖରେ ଯୋଗ ଦେଇଥିଲି। ଏଇ ଗତ ଜୁନ୍ 30 ତାରିଖରେ ଏ ବିଦ୍ୟାଳୟରୁ କାର୍ଯ୍ୟକାଳ ସମାପ୍ତି ହେଇଛି ଏବଂ ଆଜି ଏଇ ବିଦ୍ୟାଳୟର ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେବା ପାଇଁ ମୋତେ ଆହ୍ୱାନ କରିଥିଲେ ମୋର ପୁରାତନ ଛାତ୍ରଛାତ୍ରୀମାନେ। ଆଜି ଯୋଗ ଦେଇଛି ଏବଂ ସମସ୍ତଙ୍କୁ ଗୋଟେ ଶେଷ ଆଶୀର୍ବାଦ ଦେବା ପାଇଁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଆଜି ଏଠି ଉପସ୍ଥିତ।